नमस्कार यूट्यूब रम दृष्टि दिगंत चैनल को समस्त बहुत बहुत स्वागत। अनेक दिन पर आज वीडियो अपलोड करुच्ची मान वीडियो करुच्ची से गतानुगतिक कथा मुझे चाहूना पाठ पढ़ा आरंभ करवा चलतु। आम बड़पण कवितार दुईट पर्याय बड़पण कविता को आलोचना करते प्रथम पर्यायर कवि परिचय जेकि राधानाथ राय रचना कर बड़पण कविता की से होती युवस्रष्टा एकाधार से जड़े जातीयवादी समन्वयकारी कवि सौंदर्यबोध कवित परिस्फुट हो छड़ा मान प्राचीन रीति परंपरा को से किभली एक नूतन चिंताधारा नहीं कविता काव्य राज्य एक नूतन चिंताधारार प्रवर्तन कराई से युवश्रष्टा कहुए आर बड़पण हो गोटे सर्वश्रेष्ठ कविता कहले अत्युक्ति हेना तेरे से बड़पण कवित विशेषकर शासक मानकर शासन को से व्यंग करने सह मनीषर महत्वपणिया विषय उल्लेख मध्य करिचंती। मनीष को से माने जो माने शासक गण को सचेतन कराई तुम्हें प्रकृत में कहार संतान तुम्हें किभली थिल तुम्हारा पूर्वपुरुष किभली थिले तुम्हारा पूर्वपुरुष किभली असाधारण ऐश्वर्य असाधारण जश कीर्तिर अधिकारी हो पारे किंतु प्रतिबदल तांकर वंशधर हो तुम्हें किभली किछि मध्य करि पारिना बरं प्रजा मान को केवल शोषण कर चलकर जश कीर्ति तुलन तुम निंदा अपवाद पाइबा ही सार ही से सब विषय वर्णना कर मन ना तुम्हें कहार संतान यह सब आम आलोचना करें मन ना तुम्हें कहार संतान केशरी औरसे तुम्हे सीना स्वान केशरी औरसरे आम जन्म हो जो गर्व करुच तुम्हें कितु तुम्हें हूँ कुकुर कौन तुम्हें हूँ कुकुर केशरी मान सिंह सिंहर ओरसरे जन्म ही तुम गोटे गोटे कुकुर पलटि जाइछ कुकुर जो भि पर अंठा चाटी थाए पर अंठा खाई थाए ठीक से भि तुम पर अंठा ही केवल खाऊ आई भल कम करुचु बोली जो गर्व अहंकार माति जाइछ ताहा केते दूर समीचीन ताहा लेखक कवि एठार वर्णना करिछन्ति। पूर्वपुरुषर प्रतिष्ठा विशाल से कहते तुम पूर्वपुरुष जो थे जो मैंने कि केशरी थे से प्रतिष्ठा विशाल था असाधारण जश कीर्तिर अधिकारी थे पिकी भांगी खाऊ केत काल आम कि कम करवा ना आम पूर्वपुरुष कौन रखिदी आम बापा अजा पण अजा आउ जहाँ जहाँ अच्छा पूर्वपुरुष आमपाई के संपत्ति रखिदी आम कि ना बसिक खाइबा से सबू के खाइबा कहा जाए बसि खाइले नई बाली सरे एटी गोटे मजा कथा कह तुमको थे शिक्षक छात्र मान को पचारे पाने बसी खाइले नई बाली सरे यार अर्थ कौन यार अर्थ कौन यार विपरीत कौन विपरीत वाक्यटी कौन गोटे छात्र छिड़ा है पड़ी कहला सार मु कह सार कह भल कथा जानु ये कहतापर से कहला सार बसी खाइले नई बाली सरे कि ठिया खाइले नई बाली सरे ना तबे बसी बसी जदि आम खाइबा आम पूर्वपुरुष जिते संपत्ति रखी जाइए कि आराम से खाली बसिकी खाऊ से संपत्ति को नष्ट कर चली केते दिन जीव बिकी भांगी से सब खाई खाई शेष सरी जीवर आम रास्तार भिकारी ही जीवा तेणु एठार कहते जे जो पूर्वपुरुष तुम एत जश कीर्ति अर्जन कर वंशधर है तुम्हें कुकुर पलटि जाइछ आउ से मानकर संपत्ति को नहीं तुम्हें गर्व करुछ जश कीर्ति को नहीं तुम्हें जो गर्व करुछ से जश कीर्ति को लेकिन तुम्हें केते दिन चलिबो जो अर्जन करथिले संपत्ति को नहीं तुम्हें केते दिन बिकी भांगी करी खाउथुबो से प्रतिष्ठा निजे तिलेन बढ़ाई करुथुबो आउ केतेता बढ़ाई से प्रतिष्ठा को सही जश कीर्ति को तुम्हें आउ टिके विस्तार करंतो सिना आउ टिके भल काम कले लोके तुमको भी प्रशंसा करते तुम्हें भी जश कीर्ति लाभ करंतो गौरव लाभ करंतो किंतु ताहा न करिकरी
ନାଇଁ ମୋର ପୂର୍ବପୁରୁଷ ନା ଏମିତି ଭଲ କାମ ସବୁ କରିଯାଇଛନ୍ତି। ମୋର ପୂର୍ବପୁରୁଷ କୋଣାର୍କ ତିଆରି କରିଛନ୍ତି, ପୁରୀ ମନ୍ଦିର ତିଆରି କରିଛନ୍ତି, ବହୁତ ଲୋକଙ୍କୁ ଦାନ ଧର୍ମ କରିଛନ୍ତି। ଏମିତି ତାଙ୍କର ବଡ଼ପଣ କହି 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 ଲୋକେ ସେଇ କହିବା ମୁହୂର୍ତ୍ତରେ ହିଁ ଶୁଣିବେ, ପରବର୍ତ୍ତୀ ସମୟରେ କହିବେ ଲୋକଟା ଯେମିତି କହୁଛି ନା ସତେ, ଯେମିତିକି ସେ ନିଜେ ତିଆରି କରିଛି, ନିଜେ ତ କିଛି କରୁନି, ନିଜର ପୂର୍ବପୁରୁଷର ଗୌରବକୁ ନେଇକିରି ନିଜେ ଗର୍ବ ଅନୁଭବ କରୁଛି, ଲୋକେ ବି ହସିବେ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଉଦ୍ଭୋଗାମୀ, ସେମାନେ କିନ୍ତୁ କେମିତି ଏତେ ପ୍ରତିଷ୍ଠା ଅର୍ଜନ କରିଯାଇପାରିଥିଲେ, ସେମାନଙ୍କର ଚିନ୍ତାଧାରା ଥିଲା ଉର୍ଦ୍ଧ୍ୱଗାମୀ, ବହ୍ନି ଶିଖା ପରି ନିଆଁର ଶିଖା ଯେଭଳି ଉର୍ଦ୍ଧ୍ୱକୁ ଗତି କରେ, ନିଆଁ ଯେତେବେଳେ ଜାଳିଦେବ କ'ଣ ହୁଏ, ତାହା ଉର୍ଦ୍ଧ୍ୱଗାମୀ ହୁଏ। ଉପରକୁ ଶିଖା ଉଠେ ନା ତଳକୁ ଯାଏ, ଉପରକୁ ଉଠେ। ତେବେ ନିଆଁର ଶିଖା, ବହ୍ନି ଶିଖା ଯେଭଳି ଉର୍ଦ୍ଧ୍ୱଗାମୀ, ସେମାନଙ୍କର ଚିନ୍ତାଧାରା ମଧ୍ୟ ସେଭଳି ଥିଲା ଉର୍ଦ୍ଧ୍ୱଗାମୀ। ମୁଁ ଯାହା ଏଇ କ୍ଲାସ୍ କଲାବେଳେ ହିଁ କହୁଥିଲି, ସବୁବେଳେ ଯଦି ତଳେ ଦୃଷ୍ଟି ନିବଦ୍ଧ କରି ଚଳିବ ତୁମେ କେବେ ମଧ୍ୟ ଉନ୍ନତି କରିପାରିବ ନାହିଁ। ସବୁବେଳେ ଚକ୍ଷୁ ଉଚ୍ଚକୁ ରଖିବା କଥା, ଉପରକୁ ଶୀର୍ଷ ଦେଶକୁ ରଖିବା କଥା, ତାହେଲେ ଯାଇ ତୁମେ ଉନ୍ନତି କରିପାରିବ। ଶୀର୍ଷ ଦେଶକୁ ମାନେ ତୁମେ ଚାଲୁଥିବ ରାସ୍ତାରେ ଆଉ ପୁରା ଉପରକୁ ଅନେଇକି ଚାଲୁଥିବ, ଓଟ ମୁହାଁ ଭଳିଆ ରାସ୍ତାରେ ଝୁଣ୍ଟି ପଡ଼ିବନି, ସେମିତି ଚାଲିବା କଥା ମୁଁ କହୁନାହିଁ। ଜୀବନରେ ଯଦି ଉନ୍ନତି କରିବାକୁ ଚାହଁ, ସବୁବେଳେ ଲକ୍ଷ୍ୟ ଉଚ୍ଚ ଥିବାର ଆବଶ୍ୟକତା ରହିଛି। ଆଉ ଉଚ୍ଚ ଥିଲେ ଯାଇ ତୁମେ ଯଦି ନିଜର ତଳ ସ୍ତରର ବ୍ୟକ୍ତିଙ୍କୁ ଲକ୍ଷ୍ୟ କରିବ, ନାହିଁ ସେ ତ ମୋଠୁ କମ୍ ମାର୍କ ଆଣୁଛି, ସେ ତ ମୋଠୁ ବି ତାର ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ, ମୁଁ ତ ତାଠାରୁ ଢେର ଭଲରେ ଅଛି, ଏମିତି ଯଦି ଚିନ୍ତା କରୁଥିବ ତାହେଲେ ତୁମେ କେବେ ଉନ୍ନତି କରିପାରିବ ନାହିଁ। ତୁମେ ଯଦି ଭାବିବ ସେ ଲୋକଟା ଏତେ ଉପରେ କେମିତି ପହଞ୍ଚିଲା, ମୁଁ ଏତେ ଉନ୍ନତି କେମିତି କଲା, ମୁଁ ବି କରିବି, ଚେଷ୍ଟା କଲେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ। ତେବେ ସବୁବେଳେ ବହ୍ନି ଶିଖା ଭଳି ଉର୍ଦ୍ଧ୍ୱଗାମୀ ଚିନ୍ତାଧାରା ରହିବାର ଆବଶ୍ୟକତା ଅଛି, ଯାହାକି ତୁମମାନଙ୍କର ପୂର୍ବପୁରୁଷଙ୍କର ଥିଲା। କବି କହୁଛନ୍ତି, ଏହି ଶାସକଗଣଙ୍କୁ ଆକ୍ଷେପ କରି କବି କହୁଛନ୍ତି ଯେ ତୁମର ପୂର୍ବ ବଂଶଧରମାନଙ୍କର ପୂର୍ବରୁ ଯେଉଁ ପୂର୍ବପୁରୁଷ ଥିଲେ ସେମାନଙ୍କର ଚିନ୍ତାଧାରା ସବୁବେଳେ ଉଚ୍ଚ ଥିଲା, ଉଚ୍ଚ କୋଟିର ଥିଲା, ହୀନମନ୍ୟତା ସେମାନଙ୍କୁ ହୀନମନ୍ୟତାର ଦାସତ୍ଵ ଗ୍ରହଣ କରିନଥିଲେ ସେମାନେ, ସେହି କାରଣରୁ ସେମାନେ ଏତେ ଯଶ ପ୍ରତିଷ୍ଠା ଅର୍ଜନ କରିଯାଇଛନ୍ତି। କିନ୍ତୁ ତୁମର କ'ଣ ହେଉଛି ନା, ଜଳଧାରା ଭଳି ନିମ୍ନଗାମୀ ହେଉଛି, ତୁମର ଅଧୋଗତି ହେଉଛି। ଜଳଧାରା ଯେଭଳି ଉପରୁ ତଳକୁ ବହି ଆସେ, ଜଳଟା କେମିତି ବହେ, ଉପରକୁ ତ ଯାଏନି ନା, ଜଳଟା ପାଣି ଯୁଆଡ଼େ ନିମ୍ନ ଥିବ ମାନେ ଗଡ଼ାଣିଆ ଥିବ ସେଆଡ଼କୁ ବହିଯିବ, ତଳ ଆଡ଼କୁ ବହିଯିବ। ଠିକ ସେଇଭଳି ତୁମର ଚିନ୍ତାଧାରା ମଧ୍ୟ ତଳ ସ୍ତରକୁ ଯାଉଛି, ଅଧୋଗତି ହେଉଛି ତୁମର, ତୁମେ କେବେ ବି କିଛି ବି କରିପାରିବ ନାହିଁ। ଜଳଧାରା ପ୍ରତି ପରି ତୁମର ଚିନ୍ତାଧାରା ମଧ୍ୟ ଉର୍ଦ୍ଧ୍ୱଗାମୀ ନ ହୋଇ, ବହ୍ନିଶିଖା ଭଳି ଉର୍ଦ୍ଧ୍ୱଗାମୀ ନ ହୋଇ ବରଂ ଜଳଧାରା ପ୍ରତି ନିମ୍ନ ପରି ନିମ୍ନଗାମୀ ହେଉଛି। ତେଣୁ ତୁମେମାନେ ସେଇ ଯଶ କୀର୍ତ୍ତି ଅର୍ଜନ କରିପାରିବ ନାହିଁ। ଯଦି ତୁମେ ଅର୍ଜନ କରିବା ପାଇଁ ଚାହୁଁଛ ତାହେଲେ ତୁମର ମଧ୍ୟ ଲକ୍ଷ୍ୟ ସେଇ ଉଚ୍ଚରେ ରହିବାର ଉଚିତ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ ଯେଉଁ ଥିଲେ, ପିତୃପୁରୁଷ ଯେଉଁ ଥିଲେ, ପୂର୍ବପୁରୁଷ ଯେଉଁ ଥିଲେ, ବାପା ଅଜା ପଣ ଅଜା ଏମାନେ ସବୁ ଯେଉଁ ଥିଲେ ପୂର୍ବପୁରୁଷ, ସେମାନେ କ'ଣ କରୁଥିଲେ, ପ୍ରଜାମାନଙ୍କୁ ନିଜର ପରିବାର ବୋଲି ଭାବୁଥିଲେ। ନିଜର ପରିବାରର ଜଣେ ସଦସ୍ୟର ଯଦି କିଛି ଅସୁବିଧା ହୁଏ, ପରିବାରର ମୁଖ୍ୟ ଯିଏ ଥାଏ ସେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି। ଠିକ ସେମିତି ପ୍ରଜାଗଣଙ୍କର ମଧ୍ୟରୁ ଯଦି କାହାର ଜଣଙ୍କର ବି କିଛି ଅସୁବିଧା ହେଇଯାଏ, କେଉଁ ଜଣେ ପ୍ରଜାଙ୍କର ବି ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇ ଅସୁବିଧାକୁ କିଭଳି ଦୂର କରାଯାଇପାରିବ ସେମାନେ ସେଇଥିରେ ଲାଗି ପଡ଼ୁଥିଲେ, ସେଇ ରାଜାମାନେ ସେଥିରେ ଲାଗି ପଡ଼ୁଥିଲେ। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛି ଆମ ରାମଚନ୍ଦ୍ର ଭଗବାନ, ସମସ୍ତଙ୍କର ଯିଏ ଆରାଧ୍ୟ ଦେବତା ସେଇ ରାମଚନ୍ଦ୍ର। ସାମାନ୍ୟ ଧୋବାଧୋବଣୀର ଗାଳି ପାଇଁ, ଅର୍ଥାତ୍ ସେ ଚିନ୍ତା କଲେ
ଯେ ଧୋବାଧୋବଣି ଯଦି ଏଥିରେ ଅସନ୍ତୁଷ୍ଟ, ସୀତାଙ୍କୁ ମୁଁ ଗ୍ରହଣ କଲି, ରାବଣ ଚୋରି କରି ନେଇଯାଇଥିଲା ଆଉ ସୀତାଙ୍କୁ ମୁଁ ଗ୍ରହଣ କଲି, ତାହେଲେ ଗୋଟେ ସାଧାରଣ ଧୋବାଟେ ଯଦି ଏଇଥିପାଇଁ ସୀତାଙ୍କୁ ଅସତୀ ବୋଲି କହିପାରିଲା, ରାମଚନ୍ଦ୍ର ଅସତୀ ହେବା ସତ୍ତ୍ୱେ ସୀତା ଗ୍ରହଣ କଲି ବୋଲି କହିପାରିଲା, ତାହେଲେ ପ୍ରଜାମାନେ ମଧ୍ୟ ସେଇଆ ହିଁ କହୁଥିବେ। ପ୍ରଜାମାନଙ୍କର ସୁଖ ଶାନ୍ତି ପାଇଁ ନିଜର ପ୍ରାଣ ସମା ସୀତାଙ୍କୁ ମଧ୍ୟ ସେ ବିସର୍ଜନ କରିଦେଲେ। ପୁଣି ସୀତା ସେତେବେଳେ କ'ଣ ଥିଲେ? ଅନ୍ତଃସତ୍ତ୍ୱା ଥିଲେ, ଗର୍ଭବତୀ ଥିଲେ। ତାଙ୍କୁ ନେଇକିରି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ଛାଡ଼ି ଦେଇ ଆସିଲେ, ଲକ୍ଷ୍ମଣଙ୍କ ଦ୍ୱାରା ଛାଡ଼ି ଦେଇ ଆସିଲେ। ଯାହାକୁ ଛାଡ଼ି ସେ ମୁହୂର୍ତ୍ତେ ମାତ୍ର ରହିବା ଅସମ୍ଭବ, ତାଙ୍କୁ ସେ ତ୍ୟାଗ କରିଦେଇଥିଲେ। ଏମିତି ଥିଲେ ରାଜା, ତୁମର ପୂର୍ବପୁରୁଷଗଣ ଏଇଭଳି ଥିଲେ। କିନ୍ତୁ ବର୍ତ୍ତମାନ ରାଜାମାନେ କିଭଳି ତାହା ବି ବର୍ଣ୍ଣନା କରିଛନ୍ତି କବି। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ଏଇ ଯେଉଁ ଉତ୍ତମ ଧାରାଟି ଚାଲିଥିଲା, ଧାରା ହିସାବରେ, ଗତିଧାରା ହିସାବରେ ଚାଲିଥିଲା, ଯେ ଏଇ ପ୍ରାଚୀନ ସୁଧାରାଟି ଚାଲିଥିଲା, ଉତ୍ତମ ଧାରାଟି ଚାଲିଥିଲା, ତେବେ ସେ ଧାରାଟି କୁଆଡ଼େ ଗଲା? ବର୍ତ୍ତମାନ ତ ନାହିଁ। ରାଜା ପ୍ରଜା ଏବେ ହେଲେ ବାଜପାରା, ବାଜମାନେ ଛଞ୍ଚାଣ, ପାରାମାନେ ପାରା, ଜାଣିଛ, ଶାଗୁଣା ଆଉ ବା ଚିଲ ଆଉ ପାରାର ସମ୍ପର୍କ ଯେଭଳି ଖାଦ୍ୟ ଆଉ ଖାଦକର ସମ୍ପର୍କ, ଠିକ ସେହିଭଳି ବର୍ତ୍ତମାନର ଶାସକ ଏବଂ ଶାସିତ ଅର୍ଥାତ୍ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ହେଉଛି ସେଇ ବାଜପାରାର ସମ୍ପର୍କ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜାମାନେ ତୁମେମାନେ ଏମିତି ହେଇଗଲ ଯେ ତୁମେ ତୁମର ରାଜଭୋଗ ଭୋଗ ପିପାସା ମେଣ୍ଟାଇବା ପାଇଁ, ବିଳାସ ବ୍ୟସନରେ ରହିବା ପାଇଁ, ନିଜର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ତୁମେ କ'ଣ କଲ? ପ୍ରଜାମୁଖରୁ ତାଙ୍କର ଶ୍ରମାର୍ଜିତ ଗ୍ରାସକୁ ମଧ୍ୟ ଛଡ଼େଇ ନେଲ, ଯାହାକୁ ସେମାନେ ପରିଶ୍ରମ କରି ଅର୍ଜନ କରିଥିଲେ, ଯେଉଁ ଶସ୍ୟ ମୁଠାକ ଯାହାକି ତାଙ୍କ ପାଟିକୁ ଯାଉଥିଲା, କେବଳ ସେତିକି ହିଁ ଥିଲା ତାଙ୍କର ସମ୍ବଳ, ତାକୁ ବି ତୁମେ ଛଡ଼େଇ ନେଲ, କର ଆକାରରେ ତାଙ୍କଠାରୁ ନେଇଗଲ, ବିଭିନ୍ନ ଉପାୟରେ ତାଙ୍କଠାରୁ ତାହା ତୁମେ ଛଡ଼ାଇ ନେଲ, କେବଳ ନିଜର ଇଚ୍ଛା ପୂରଣ ପାଇଁ, ନିଜର ଭୋଗ ବିଳାସର ଇଚ୍ଛା ପୂରଣ ପାଇଁ। ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ, ତୁମେ ଏଇ ଭାରତବର୍ଷରେ ଜନ୍ମଗ୍ରହଣ କରିଛ, ତେଣୁ ତୁମେ ଦେଶୀ, କିନ୍ତୁ ଦେଶୀ ହେଇକିରି ବି ତୁମେ ଏମିତି ନୀତି ଆଚରଣ କଲ ଯେମିତିକି ନିର୍ମମ ବିଦେଶୀ ମାନେ, ନିର୍ମମ ଇଂରେଜ ମାନେ ଯେଉଁ ସର୍ବଶୋଷୀ ନୀତି, ସମସ୍ତଙ୍କୁ ଶୋଷଣ କରିବାର ନୀତି ଆପଣେଇ ନେଇଥିଲେ ଏବଂ ସମସ୍ତଙ୍କୁ କେବଳ ଶୋଷଣ କରି ଚାଲିଥିଲେ, ନିର୍ମମ ଭାବରେ ଅତ୍ୟାଚାର କରି ଚାଲିଥିଲେ, ସେଇ ନୀତିକୁ ତୁମେ ମଧ୍ୟ ଆପଣେଇ ନେଲ। ତୁମେ ଦେଶୀ ହେଲେ କ'ଣ ହେଲା? ତୁମେ ଦେଶୀ ହେବାର କୌଣସି ଯଥାର୍ଥତା ନାହିଁ। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ବାତ୍ସଲ୍ୟ ନବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗତେ କଲ ତାଙ୍କୁ ଭିତ। ସେତେବେଳେ ଯେଉଁ ରାଜା ଥିଲେ, ତୁମର ବଂଶ ପୂର୍ବପୁରୁଷ ଯେଉଁ ଥିଲେ ନା, ସେମାନେ ନିଜର ସନ୍ତାନ ଭଳି ବାତ୍ସଲ୍ୟ ସ୍ନେହ ପ୍ରଦାନ କରୁଥିଲେ ପ୍ରଜାମାନଙ୍କୁ, ନିଜର ସନ୍ତାନ ଭଳି ସ୍ନେହ ପ୍ରଦାନ କରୁଥିଲେ ସେମାନେ ନିଜର ପ୍ରଜାଗଣଙ୍କୁ। କିନ୍ତୁ ସେଇ ବାତ୍ସଲ୍ୟ ସ୍ନେହରେ ପ୍ରଜାଙ୍କର ଚିତ୍ତକୁ ତୁମେ ଏବେ ବାନ୍ଧି ପାରିଲ ନାହିଁ, ବରଂ କ'ଣ କଲ ତୁମେ? ବିଦେଶୀ ସଙ୍ଗିନେ, ସଙ୍ଗିନ କ'ଣ ଜାଣିଛ? ବନ୍ଧୁଙ୍କ ମୁନରେ ଗୋଟେ ଧାରୁଆ ଛୁରୀ ଭଳି ଥାଏ, ସେହି ସଙ୍ଗିନ ମୁନ ଦେଖେଇ ତାଙ୍କୁ ଭୟଭୀତ କଲ। ତୁମେ ଏମିତି ଶାସକ, ଦେଶୀ ହେଇବି ବିଦେଶୀ ନୀତି ଆପଣେଇ ନେଲ, ବିଦେଶୀମାନଙ୍କର ନିର୍ମମ ନିଷ୍ଠୁର ନୀତି ଆପଣେଇ ନେଲ ଏବଂ ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହ ପ୍ରଦାନ ନ କରି ତାର ପ୍ରତିବଦଳରେ ତୁମେ କ'ଣ ଦେଲ? ସଙ୍ଗୀନ ଦେଖାଇ, ବନ୍ଧୁକର ସଙ୍ଗୀନ ଦେଖାଇ ତାଙ୍କୁ ଆହୁରି ଭୟଭୀତ କରାଇଲ। ଯଦି ତୁମେ ଏଇଟା ମନ କରିବ, ଯଦି ତୁମେ କର ନ ଦେବ, ତାହେଲେ ତୁମକୁ ଏଇ ସଙ୍ଗୀନ ମୁନରେ ଘୁଷି ଦେବି, ସଙ୍ଗୀନ ବିଦ୍ଧ କରିଦେବି। ଆଉ ବିଦ୍ଧ କରି ଦଉଥିଲେ ମଧ୍ୟ ଇଂରେଜମାନେ, ଜାଣିଛ ତ, ମାନେ ତୁମେ ଯଦି ଦେଖିଥିବ ସିନେମା ଆଦିରେ ଦେଖିଥିବ, ଶଗଡ଼ରେ ପୁରା ଭର୍ତ୍ତି ଥିବ ଚାଉଳ, ଗହମ, ଏଇସବୁ ଭର୍ତ୍ତି ଥିବ, ଆଉ ଜଣେ ମଣିଷକୁ ଖାଇବାକୁ ତ ତାକୁ ଦିଆଯାଉନଥିବ, ଯେଉଁ କଳାପାଣି ଜେଲ, କଳାପାଣି କାରାଗାର ରଖାଯାଉଥିଲା, ଆହୁରି ଯେଉଁ ଦଣ୍ଡ ସବୁ ଦିଆଯାଉଥିଲା ନା, ସେଇଠି ସେଇ ମାନଙ୍କୁ, ସେଇ ବନ୍ଦୀମାନଙ୍କୁ
କଣ କରାଯାଇଥିଲା, ଜଣେ ମଣିଷକୁ ସେଇ ଶଗଡ଼ଟି ପୁରା ମାନେ ବୋଝେଇ ହେଇଥିବ, ସେଇଥିରେ ପ୍ରାୟ 20-25 ବସ୍ତା ଶସ୍ୟ, ଆଉ ତାକୁ ଏକା ଟାଣିକି ନେବା ପାଇଁ କହୁଥିଲା। ବିଚରା ଖାଇବାକୁ ବି ଦିଆଯାଉନଥିଲା, କୁଣ୍ଡା ଭାତ ମିଶ୍ରିତ ଏତିକି ଗୋଟେ ସଢ଼େଇରେ ଏତିକି କେବଳ ଖାଇବାକୁ ଦିଆଯାଉଥିଲା, ସେ ଖାଇ ବି ପାରୁନଥିଲା। ସେ ତୁମେ ଚିନ୍ତା କର ତ, ଭାତରେ ଭାତ ଯେତିକି ନଥିବ, ଯଦି କୁଣ୍ଡା ତାଠାରୁ 3 ଗୁଣ ବେଶୀ ଥିବ, 2-3 ଗୁଣ ବେଶୀ ଥିବ, ସେ ବିଚରା କେମିତି ଖାଇବ? ପିଇବାକୁ ପାଣି ଗୋଟିଏ ସଢ଼େଇରେ, ସେମିତି ଗୋଟିଏ ସଢ଼େଇ କେବଳ ଦିଆଯାଉଥିଲା ଗୋଟିଏ ଦିନରେ। ତେବେ ସେତିକି ପାଣି ପିଇକି ସେତିକି ଖାଇକିରି ତା ଦେହରେ କେତେ ଶକ୍ତି ରହିବ, କେତେ ସାମର୍ଥ୍ୟ ରହିବ ଯେ ସେ ଏତେ ବଡ଼ ମାନେ ଶସ୍ୟ ଗାଡ଼ିକୁ, ଶସ୍ୟ ଶଗଡ଼ ଗାଡ଼ିକୁ ଟାଣି ନେଇପାରିବ? ଯଦି ସେ ଟାଣିବାରେ ତାଠାରୁ ଖସି ପଡ଼ୁଥିଲା, ସେ ଶଗଡ଼ର ଅଗ୍ରଭାଗଟି ଖସି ପଡ଼ୁଥିଲା, ତାହେଲେ ତାଙ୍କୁ ସଙ୍ଗୀନ ମୁନରେ ବିଦ୍ଧ କରାଯାଉଥିଲା, ଦେହ ସାରା କ୍ଷତାକ୍ତ ହେଇଯାଉଥିଲା। ସେମିତି କେତେ କଷ୍ଟ ଦେଉନଥିଲେ ସତରେ ଇଂରେଜମାନେ। ଦେଶୀ ହେଇକରି ବି ଆମର ବର୍ତ୍ତମାନର ଯେଉଁ ଶାସକଗଣ ଅଛନ୍ତି ସେଇମାନେ ସେଇଭଳିଆ କାମ କରୁଛନ୍ତି, ଯାହାକି କବି ପ୍ରାଣକୁ ବ୍ୟଥିତ କରିଛି। କବି ପ୍ରାଣ କ'ଣ ସମଗ୍ର ମାନବ ଜାତିକୁ ବ୍ୟଥିତ କରିଛି। ବାତ୍ସଲ୍ୟ ନବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭିତ, ଗନ୍ତା ଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭି ହସ୍ତି ଅଶ୍ୱ। ବିଦେଶୀ ସଙ୍ଗିନରେ ତୁମେ ତାଙ୍କୁ ଭିତ କରାଉଥିଲ, ଭୟଭୀତ କରାଉଥିଲ, ତା ସହିତ ତୁମର ଗନ୍ତା ଘର ଭରିବା ପାଇଁ, ତୁମର ଭଣ୍ଡାର ଘର ଭରିବା ପାଇଁ ତାଙ୍କୁ ଲୁଟ୍ କରି ନେଉଥିଲ। ତାଙ୍କର ଯେତେ କିଛି ବି ସମ୍ପତ୍ତି ଥିଲା, ଯେତେ ଶସ୍ୟ ଥିଲା, ସବୁ କିଛି ଛଡ଼େଇ ଆଣୁଥିଲ ତାଙ୍କ ଠାରୁ, ଆଉ ତା ସହିତ ତୁମେ ପ୍ରାସାଦ କୋଠାକୁ ଆହୁରି ବଡ଼ କରି ଚାଲିଥିଲ, ତାଙ୍କରି ପଇସାରେ, ତାଙ୍କରି ଶସ୍ୟରେ, ତାଙ୍କର ମୁଖରୁ ଛଡ଼େଇ ଆଣିଥିବା, ତାଙ୍କ ପାଟିରୁ ଛଡ଼େଇ ଆଣିଥିବା ଶସ୍ୟ ଦ୍ୱାରା ତୁମେ ଏତେ ବଡ଼ ଆଜି ବୋଲେଇଲ। ତା ସହିତ ଗାଭୀ ହସ୍ତି ଅଶ୍ୱ, ଗାଈ ହାତୀ ଅଶ୍ୱ ଏଇ ସମ୍ପତ୍ତିକୁ ମଧ୍ୟ ବଢ଼େଇବାରେ ଲାଗିଲ। ରାଜଧର୍ମ ହେଲା ପ୍ରଜାଧନ ଗୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ତେବେ ଏଠାରେ ସେତେବେଳେ ରାଜଧର୍ମ, ତୁମର ପୁରୁଷଗଣଙ୍କର ରାଜଧର୍ମ କ'ଣ ଥିଲା? ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ପକେଇବା, ତାଙ୍କର ମଙ୍ଗଳ ସାଧନ କରିବା, ତାଙ୍କର ମଙ୍ଗଳ ସାଧନ ପାଇଁ ନିଜ ପ୍ରାଣବଳି ଦେବାକୁ ପଡ଼ିଲେ ମଧ୍ୟ ପ୍ରାଣବଳି ଦେବା, ଏଇସବୁ ଥିଲା ସେତେବେଳେ ରାଜଧର୍ମ। କିନ୍ତୁ ବର୍ତ୍ତମାନର ରାଜଧର୍ମ ହେଉଛି ସଙ୍ଗୀନ ମୁନରେ ତାକୁ ଭୟଭୀତ କରାଇବା, ତାର ପାଟିରୁ ଆହାର ଛଡ଼ାଇ ଆଣିବା, ତାପରେ ନିଜର ଗନ୍ତା ଘରକୁ ପୂର୍ଣ୍ଣ କରିବା, ନିଜର ଭଣ୍ଡାର ଘରକୁ ପୂର୍ଣ୍ଣ କରିବା, ନିଜର ପ୍ରାସାଦକୁ, ନିଜର କୋଠାକୁ ଆହୁରି ବଡ଼ କରି ଚାଲିବା, ତା ସହିତ ଗାଭୀ ହସ୍ତ ଅଶ୍ୱ ଏଇସବୁ ସମ୍ପତ୍ତିକୁ ଆହୁରି ବଢ଼େଇ ଚାଲିବା, ଏଇସବୁ ହେଉଛି ବର୍ତ୍ତମାନ ରାଜଧର୍ମ। ପ୍ରଜାଧନ ବୁହା ହେଇକିରି ବର୍ତ୍ତମାନ ରାଜଧର୍ମ ତିଆରି ହେଇଛି। ମନ୍ତ୍ରୀ ହେଲେ, ଆଉ ଯେଉଁମାନେ ସେହି ରାଜଧର୍ମରେ ସେହି ରାଜାମାନଙ୍କର ଯିଏ ମନ୍ତ୍ରୀ ଥିଲେ ସେମାନେ ଥିଲେ ଖଳ ପ୍ରକୃତିର, ଖଳ ମାନେ ଦୁଷ୍ଟ ପ୍ରକୃତିର, ଏବଂ ସେମାନେ ଖଣ୍ଟ ଧୂର୍ତ୍ତ ଚୋର ପ୍ରକୃତିର। ମନ୍ତ୍ରୀମାନେ ପୁଣି କେମିତି ଥିଲେ? ଖଳ ଖଣ୍ଟ ଏବଂ କାନ କୁହା। କାନ କୁହା ମାନେ ସେ ଘର ମାଉସୀ, ସେ ଘର ପିଉସୀ ଭଳିଆ। ଯେମିତିକି ରାଜାର ବି ସେମାନେ ମଙ୍ଗଳ ଚାହୁଁନଥିଲେ, ସେମାନେ ବି ନିଜର ସମ୍ପତ୍ତି ବଢ଼େଇବା ପାଇଁ ସର୍ବଦା ଚେଷ୍ଟିତ ଥିଲେ, ତେଣୁ ସେମାନେ କାନ କୁହା ମଧ୍ୟ ଥିଲେ। କାନରେ ଆସିକିରି ସେ ସେମିତି କଲା, ସେ ପ୍ରଜାର ଏ ବର୍ଷ ଏତେ ଶସ୍ୟ ହେଇଛି, ସେ ତୁମକୁ ସେ ଆପଣଙ୍କୁ କର ଦେଉନାହିଁ, ସେଇଠି ସେଇ ଘଟଣାଟା ଘଟିଗଲା, ଏମିତି କାନରେ ଆସିକିରି କହିବେ। ଏମିତି କାନ କୁହା ମନ୍ତ୍ରୀ ମଧ୍ୟ ଖଳ ଖଣ୍ଟ ଏବଂ କାନ କୁହା ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଅଛନ୍ତି। ତେବେ ରାଜା ଯେମିତିକୁ ମନ୍ତ୍ରୀ ସେମିତି, ତେବେ ଏ ଦେଶ ବା ଏ ପ୍ରଜାମାନେ କେତେ ସୁଖରେ ରହିବେ ତୁମେମାନେ ଭାବିପାରୁଥିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ କହିବା ପାଇଁ ଚାହିଁଛନ୍ତି ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଶା ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବା ପାଇଁ ମୋଟେ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥି ସମସ୍ତେ ଉପକୃତ ହେବେ। ଚ୍ୟାନେଲରେ ଯଦି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବାଇଦେବ, ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ତୁମମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଯଥାସମ୍ଭବ ଚେଷ୍ଟା କରୁଛି କେମିତି ଶୀଘ୍ର ତୁମ ପାଖରେ ମୋର ଭିଡ଼ିଓ ପହଞ୍ଚିବ, ଆଉ ବିଶେଷ ବିଳମ୍ବ କରିବି ନାହିଁ, କଥା ଦେଉଛି ମୁଁ ବହୁତ ଚେଷ୍ଟା କରିବି,
ତୁମମାନଙ୍କ ପାଖରେ ଭିଡ଼ିଓ ଶୀଘ୍ର ପହଞ୍ଚାଇବା ପାଇଁ।